ଆମ ଦେଶ ଭିନ୍ନ ଭିନ୍ନ ସଂସ୍କୃତି, ଭିନ୍ନ ଭିନ୍ନ ପରମ୍ପରା, ଭିନ୍ନ ଭିନ୍ନ ସଭ୍ୟତାର ଗନ୍ତାଘର ଏବଂ ଆମ ଉତ୍କଳ ପ୍ରଦେଶ ସାରା ବିଶ୍ୱରେ ଗର୍ବିତ। କେବଳ ଏହି ମହାନ ସଂସ୍କୃତି, ସଭ୍ୟତା, ଚାଲିଚଳଣି, ଅବସ୍ଥିତି ଏହି ମାଟିରେ ହୋଇଥିବା ଯୋଗୁଁ ତାହାରି ମଧ୍ୟରେ ଅରଣ୍ୟ, ଜଳ, ଭାଷା, ପରମ୍ପରା, ଶିକ୍ଷା ସବୁରି ଭରା ଆମ ଜିଲ୍ଲା ମାଲକାନଗିରି। ସୁନ୍ଦର ସବୁଜମାର ଅରଣ୍ୟ, ତାହା ସହ ବିଭିନ୍ନ ଦର୍ଶନୀୟ ସ୍ଥାନ, ଯଦୁଗୁଡ଼ା, ଗୁରୁପ୍ରିୟା, ତ୍ରିବେଣୀ ସଙ୍ଗମ, ତାହା ସାଙ୍ଗକୁ ବିଭିନ୍ନ ଆଦିବାସୀମାନଙ୍କର ଭିନ୍ନ ଭିନ୍ନ ଚାଲିଚଳଣି, ଭିନ୍ନ ଭିନ୍ନ ଭାଷା, ଭିନ୍ନ ଭିନ୍ନ ପରମ୍ପରା ଓ ସଭ୍ୟତା ଆମ ଦକ୍ଷିଣ ଓଡ଼ିଶାର ଏହି ମାଲକାନଗିରି ମାଟିକୁ ସମଗ୍ର ଓଡ଼ିଶାରେ ଗର୍ବିତ କରାଏ। ମାଲିକା ମର୍ଦ୍ଦନ ଗିରି ରାଜା ମାଲିକା ମର୍ଦ୍ଦନ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ସେ ଜଣେ ସାହସୀ ଓ ବୀର ଶାସକ ଥିଲେ। ସେ ଫରାସୀ ଓ ଗୋଲକୋଣ୍ଡା ଶାସକମାନଙ୍କ ଠାରୁ ଏହି ସ୍ଥାନକୁ ଜୟଲାଭ କରିଥିଲେ। ଇଂରେଜ ଶାସନ ସମୟରେ ଇଂରେଜୀମାନଙ୍କ ଦ୍ୱାରା ମାଲିକା ମର୍ଦ୍ଦନ ଗିରି ପରିବର୍ତ୍ତନ ହୋଇ ମାଲକାନଗିରି ହୋଇଥିଲା। ପରବର୍ତ୍ତୀ କାଳ 1936 ମସିହା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ବେଳକୁ ମାଲକାନଗିରି ଜିଲ୍ଲା କୋରାପୁଟ ଜିଲ୍ଲାର ନବରଙ୍ଗପୁର ସବ୍ ଡିଭିଜନ ଅନ୍ତର୍ଗତ ଥିଲା। ପରେ 1992 ମସିହା ଅକ୍ଟୋବର 2 ତାରିଖରେ ମାଲକାନଗିରି ଜିଲ୍ଲା ସ୍ୱତନ୍ତ୍ର ଜିଲ୍ଲାରେ ମାନ୍ୟତା ପାଇଲା। ଆମ ଜିଲ୍ଲାର ପୂର୍ବାଞ୍ଚଳ ଭାଗଟି ଘାଟି, ଉପତ୍ୟକା, ମାଳଭୂମିରେ ପରିପୂର୍ଣ୍ଣ। ସମ୍ପୂର୍ଣ୍ଣ ଭୌଗୋଳିକ କ୍ଷେତ୍ରଫଳ 5751 ବର୍ଗ କିଲୋମିଟରରେ ବିସ୍ତୃତ ଏବଂ 6,13,192 ଜନସଂଖ୍ୟା ତଥା ସାତଟି ବ୍ଲକ, ପ୍ରାୟ 127ଟି ଗ୍ରାମାଞ୍ଚଳ, ଦୁଇ ଗୋଟି ପୌର ପରିଷଦ ଭବନକୁ ନେଇ ଗଠିତ ଆମ ଜିଲ୍ଲା ମାଲକାନଗିରି। ପୌରପାଳିକା ନାମକରଣକୁ ନେଇ ମତ ରହିଛି। ସେଥିମଧ୍ୟରେ ରାମାୟଣ ବର୍ଣ୍ଣିତ କିମ୍ବଦନ୍ତୀ ରହିଥିବାରୁ ତାହାକୁ ମାଲ୍ୟବନ୍ତଗିରି ବା ମାଲକାନଗିରି କୁହାଯାଉଛି। ଏଥିରେ ରହିଛି ଅପୂର୍ବ ସୌନ୍ଦର୍ଯ୍ୟ। 19 ଗୋଟି ୱାର୍ଡ଼କୁ ନେଇ ମାଲକାନଗିରି ପୌରପାଳିକା ଗଠନ ହୋଇଛି। 1934 ମସିହାରେ 15,700 ଲୋକକୁ ନେଇ ପୌର ପରିଷଦ ଗଠନ ହୋଇଥିଲା। ପରେ ଜନସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବା ସହିତ ପୁଣି 24 ଫେବୃଆରୀ 2 ତାରିଖରେ ପୌରପାଳିକା ଭାବେ ପରିଚିତ ହୋଇଥିଲା। 2011 ଜନଗଣନା ଅନୁଯାୟୀ ମାଲକାନଗିରି ଜନସଂଖ୍ୟା 30,200। ସେତେବେଳେ ପୁରୁଷ ସଂଖ୍ୟା 15,569, ମହିଳାଙ୍କ ସଂଖ୍ୟା 14,631 ରହିଥିଲା। ମାଲକାନଗିରି ପୌରପାଳିକାର ଚତୁଃପାର୍ଶ୍ୱରେ ସୁନ୍ଦର ପାହାଡ଼, ଜଙ୍ଗଲ ଘେରି ରହିଛି। ସହରକୁ ଲାଗି ରହିଛି ସତୀଗୁଡ଼ା ଡ୍ୟାମ୍। ଡ୍ୟାମ୍ରେ ଇକୋ ଟୁରିଜିମ୍ ପାର୍କ ନିର୍ମାଣ କରାଯାଇଛି। ଓଡ଼ିଶାର ସମସ୍ତ ଜିଲ୍ଲା ଓ ରାଜ୍ୟ ବାହାର ଲୋକେ ପହଞ୍ଚି ଏହାର ସୌନ୍ଦର୍ଯ୍ୟ ଉପଭୋଗ କରିଥାନ୍ତି। ଚିଲଡ୍ରେନ୍ ପାର୍କ, ବିଜୁବାବୁ ପ୍ରତିମୂର୍ତ୍ତି ସହ ଏକ ସୁନ୍ଦର ଜଳାଶୟ ରହିଛି। ସହରରେ ଥିବା ମଲ୍ଲିକେଶ୍ୱର ଶୈବପୀଠ ପ୍ରସିଦ୍ଧ ଲାଭ କରି ସହରକୁ ଲାଗି ରହିଥିବା ପାହାଡ଼ ନିକଟରେ ଏ ଶୈବପୀଠ ରହିଛି। ଏଠାକାର କଳା ସଂସ୍କୃତି ଅତି ନିଆରା।